ଚ୍ୟାନେଲରେ ଉପସ୍ଥିତ ଥିବା ସମ୍ମାନନୀୟ ଦର୍ଶକ ଏବଂ ସବସ୍କ୍ରାଇବରମାନଙ୍କୁ 73ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜିକାର ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 47 ଅଗଷ୍ଟ 15 ତାରିଖ ଦିନ ବହୁତ ସଂଘର୍ଷ କରି ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନ ହୋଇଗଲେ ଆମ ଦେଶ ଶାସନ ହୋଇପାରିବ ନାହିଁ। ସେ ସମୟରେ ଆମ ଦେଶରେ କୌଣସି ଲିଖିତ ସମ୍ବିଧାନ ନଥିବାରୁ ସମ୍ବିଧାନ ପ୍ରସ୍ତୁତ କରାଯିବାର ଯୋଜନା ଚାଲିଲା। ଏହି ସମ୍ବିଧାନ ପ୍ରସ୍ତୁତ ପାଇଁ ନେହେରୁ, ପଟେଲ, ମୌଲାନା ଆଜାଦ, ସରୋଜିନୀ ନାଇଡୁ, ଡକ୍ଟର ଆମ୍ବେଦକର ଏପରି ବଛା ବଛା ସ୍ୱାଧୀନତା ସଂଗ୍ରାମୀମାନେ ସମ୍ବିଧାନ ପ୍ରସ୍ତୁତ ପାଇଁ ଭାଗ ନେଲେ। ଏହି ସଭାରେ ଡକ୍ଟର ଭୀମରାଓ ଆମ୍ବେଦକର ଅଧ୍ୟକ୍ଷତା କରିଥିଲେ। ସଭାର ବୈଠକରେ ସମ୍ବିଧାନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ 26 ନଭେମ୍ବର 1949 ମସିହାରେ ସ୍ୱୀକୃତି ଲାଭ କରିଥିଲା। ସ୍ୱୀକୃତି ଲାଭ କରି ସାରିବା ପରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରିସାରିବା ପରେ ଏହାର ଚୂଡ଼ାନ୍ତ ମୂଲ୍ୟ ପ୍ରକାଶ ପାଇଥିଲା। ଏଥିରେ 395ଟି ଧାରା ଓ 8ଟି ଅନୁଚ୍ଛେଦ ଥିଲା। ତାହା ପରେ ସମ୍ବିଧାନ 1950 ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଲା। ସେହି ଦିନଠାରୁ ଜାନୁଆରୀ 26 ତାରିଖ ଦିନ ସାରା ଭାରତରେ ଏକ ରାଷ୍ଟ୍ରୀୟ ପର୍ବ ଭାବେ ପାଳିତ ହୁଏ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ହିନ୍ଦୁ ଠାରୁ ମୁସଲିମ ପର୍ଯ୍ୟନ୍ତ ସାରା ଭାରତରେ ଏହି ପର୍ବକୁ ବେଶ ଖୁସିର ସହ ପାଳନ କରାଯାଏ। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ଏହି ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ପାଳନ କରାଯାଏ। କାରଣ ଏହି ତାରିଖ ଦିନ ସମ୍ବିଧାନର ଯେଉଁ ନୀତି ନିୟମ ଗୁଡ଼ିକ ଅଛି ପ୍ରଣୟନ କରାଯାଇଥିଲା। ଖାସ୍ କରି ସେହି ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏହି ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ରାଜତନ୍ତ୍ର ମୂଳଦୁଆ ଉପରେ ଗଣତନ୍ତ୍ରର ବିଜୟ ବାନା ଉଡ଼ିଥିଲା। କାରଣ ସେମାନେ ଜାଣିଥିଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଯେପରି ଜଳ ବିନା ମାଛର ଜୀବନ ଅସମ୍ଭବ, ସେପରି ସମାଜ ବିନା ମନୁଷ୍ୟର ଜୀବନ ଅସମ୍ଭବ। କିଏ ହିନ୍ଦୁ, କିଏ ମୁସଲମାନ, କିଏ ବୌଦ୍ଧ, କିଏ ଜୈନ, କିଏ ଶିଖ, କିଏ ଖ୍ରୀଷ୍ଟିଆନ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ମାର୍ଗ ପ୍ରସ୍ତୁତ କରିଲେ। ସମଗ୍ର ଭାରତବର୍ଷକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ନାଗରିକଙ୍କୁ ସାମ୍ବିଧାନିକ ସୁବିଧା ସୁଯୋଗ ତଥା ନ୍ୟାୟ ପ୍ରଦାନ କରିବା ପାଇଁ ସମ୍ବିଧାନ ସହାୟକ ହୋଇଥିଲା। ଏହି ଦିବସରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଭାରତର ରାଷ୍ଟ୍ରପତି ସମଗ୍ର ଭାରତବାସୀଙ୍କୁ ଉଦ୍ବୋଧନ ଦେଇଥାନ୍ତି ଏବଂ 3 ବାହିନୀ ତରଫରୁ ମାର୍ଚ୍ଚ କରାଯାଏ ଏବଂ ଭାରତର ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ସଭାରେ ବିଦେଶର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରାଯାଏ। ଦିବସରେ ଆମ ସମଗ୍ର ଭାରତବାସୀଙ୍କୁ ଏହା ଶପଥ ପାଠ କରିବାକୁ ପଡ଼ିବ ଯେ ଆମ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ଦେଶର ଜାତି ପାଇଁ, ଭାଷା ପାଇଁ ତଥା ମାତୃଭୂମି ପାଇଁ ଆମ ଜୀବନକୁ ଉତ୍ସର୍ଗ କରିବା ପାଇଁ କୁଣ୍ଠାବୋଧ କରିବା ନାହିଁ। ଦେଶର ଜଣେ ସଚେତନ ନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ ଘଟୁଥିବା ବିଭିନ୍ନ ଦୁର୍ନୀତି, ଅତ୍ୟାଚାର, ସନ୍ତାସବାଦ ଆଦିକୁ ରୋକିବା ପାଇଁ ପଡ଼ିବ। ତେବେ ଯାଇ ଜନରାଜ୍ୟ ଦିବସର ମୂଳ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 38 କୋଟି ଭାରତୀୟ ଏକ ମନ ଏକ ପ୍ରାଣ ହେଲେ ଏହି ଦିବସର ଅସଲି ମୂଲ୍ୟାୟନ ହୋଇପାରିବ। ଆମ ଛାତ୍ର ସମାଜ ଭବିଷ୍ୟତର ନାଗରିକ ଅଟୁ ଏବଂ ଏହି ଆମ
ସୁନାଗରିକଙ୍କ ହାତରେ ରହିବ ଦେଶର ଶାସନ ଡୋରି କହି ମୁଁ ମୋର ଶେଷ ବକ୍ତବ୍ୟ ତ୍ୟାଗ କଲି। ଜୟ ହିନ୍ଦ, ଜୟ ଭାରତ। আর গোটে কথা আজ্ঞା ମାନେ ଆମେ ଇ ଶୁକ୍ରବାର ଯେନ୍ କମେଡ଼ିଟା ଛାଡ଼ବାର୍ ଥିଲା ସେଟାରୁ ଛାଡ଼ି ନି ପାରୁନ କାଁ ହେଲା ବେଲେ ସୁଟିଂ ସରିଥିଲା, ଏଡ଼ିଟିଂ ବି ସରିଥିଲା, ସବୁ ସରିଥିଲା, କିନ୍ତୁ ଭୁଲବଶତଃ ସେଟା କଟ୍ ହେଇଗଲା ମାନେ ଡିଲିଟ୍ ହେଇଗଲା। ତ ଇ ଶୁକ୍ରବାର ଆମେ ଆରୁ ଛାଡ଼ି ନି ପାରୁ। ତ ଆପଣମାନେ ଆମକୁ କ୍ଷମା କରିଦେବେ। ଆରୁ ଇ କମେଡ଼ିଟା ଆର୍ଥରେ ବନାବାର୍ ଲାଗି ଆପଣମାନେ ଆମକୁ ଉତ୍ସାହିତ କରୁନ୍। ଆରୁ ভিডিও মানকু লাইক করুন, কমেন্ট করুন, শেয়ার করুন এবং সবসক্রাইব করবাটা নি পারুন। এবং আপন মানকু মুই কমেডির না भी কହି দউছে। কমেডির না হচ্ছে পুষ্পা দ বাডনচোর। এতকি কহিকରି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛେ। ଜୟ ମା ସମଲେଇ।